ଇତିହାସ ବାସରେ ହଁ ନିତ ଅଙ୍କା କେ ଯତ ହଁ କରେ ମୁଟୁ ବନ ଛୋଟ ଅନା ହଁ ନିତ ଖାଲି ଯେ ନୌକା ଚାଷ ଗିଡ଼ି ଭାଙ୍ଗା ଅନାର ନିତ ବୈଜ୍ଞାନିକ ପଦ୍ଧତି ଚାଷ ହୁଅନା ଅନା ମାଧ୍ୟମ ତେ ହଁ ଚାଷ କାଫେ ମାଳାଙ୍ଗ ସେନ ଚଲା ରେ ଆ ପଇସା ପତ୍ର ଇନକମ ରେ ଆପଣ ଚେଷ୍ଟା ଆ ବାଲକ ବାବୁ ବଙ୍ଗା ତାନ ସନାତନ ବାବୁ ନୂଆ କୁଆଡେ କୁରୁମୁଟୁ ଛୁଟ କାତେ ମାଟ କୋ ତିଆର ଯା ହଉ ନଡେ ରେସ୍କେ ଖେଲ ହେଲତେ ᱟᱹᱞᱤᱧ ᱢᱟ ᱨᱟᱹᱥᱠᱟᱹ ᱞᱤᱧ ᱵᱩᱡᱷᱟᱹᱣᱮᱜᱼᱟ ᱚᱱᱟ ᱥᱟᱞᱟ ᱥᱟᱞᱟᱛᱮ ᱱᱚᱣᱟ ᱟᱰᱮ ᱴᱚᱞᱟ ᱯᱟᱨᱚᱢ ᱡᱟᱦᱟᱸ ᱦᱚᱲ ᱠᱚ ᱦᱮᱡ ᱟᱠᱟᱱᱟ ᱩᱱᱠᱩ ᱨᱟᱹᱥᱠᱟᱹ ᱥᱮᱞᱮᱫ ᱛᱷᱤᱨ ᱛᱷᱟᱨ ᱛᱤᱸᱜᱩ ᱠᱟᱛᱮ ᱧᱮᱞᱮᱜᱼᱟ ᱠᱚ ᱟᱫᱚ ᱧᱮᱧᱮᱞᱤᱭᱟᱹ ᱵᱚᱭᱦᱟ ᱠᱚᱧ ᱱᱮᱦᱚᱨ ᱯᱮᱭᱟ